ହିଂସା ମାମଲାରେ କୋର୍ଟକୁ ପୁଣି ଆସିଲେ ଅନୁଭବ। ବର୍ଷାଙ୍କ ଭଉଣୀ କୋର୍ଟକୁ ଆସିଥିବା ବେଳେ ବର୍ଷା ଅନୁପସ୍ଥିତ ଥିଲେ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ମିଡିଆ ଆଗରେ ପ୍ରତିକ୍ରିୟା ରଖି ଅନୁଭବ କହିଛନ୍ତି କି ଅଭିଯୁକ୍ତ ନିଜେ ଉପସ୍ଥିତ ରହୁନାହାନ୍ତି, ବର୍ଷା ଅଭିଯୋଗ ଦେଇ ଅନୁପସ୍ଥିତ ରହୁଛନ୍ତି, ଏହା କୋର୍ଟ ପ୍ରତି ଅପମାନ ଅଟେ। ଏହାଛଡ଼ା ସେ କୋର୍ଟକୁ ସମ୍ମାନ ଦିଅନ୍ତି, ତେଣୁ କୋର୍ଟ ଯେବେ ଡାକିଲେ ଆସୁଛନ୍ତି, ମାତ୍ର ବର୍ଷାଙ୍କର ଦେଖା ନାହିଁ ବୋଲି ସେ କହିଛନ୍ତି। ସେପଟେ ବର୍ଷାଙ୍କୁ ପୁଣି ସମନ କରାଯିବ, ଆସନ୍ତା ଜୁଲାଇ 23ରେ ପୁଣି କୋର୍ଟ ଆସିବେ ଅନୁଭବ ଓ ଏହା ସହ ବର୍ଷାଙ୍କୁ ମଧ୍ୟ ଡକାଯିବ। 2014ରେ ବର୍ଷା ଅନୁଭବଙ୍କ ବିବାହ କରିଥିଲେ, ପରେ ଦୁହିଁଙ୍କ ଭିତରେ ପାରିବାରିକ କନ୍ଦଳ ଲାଗି ରହିଥିଲା। 2020ରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଏକ ପେଟିସନ ଫାଇଲ କରିଥିଲେ। 2021 ମାର୍ଚ୍ଚ ମାସରେ ଏହି ମାମଲା ସୁପ୍ରିମକୋର୍ଟରୁ କଟକ ପାରିବାରିକ କୋର୍ଟକୁ ସ୍ଥାନାନ୍ତରିତ ହୋଇଥିଲା। ପରେ ବର୍ଷା ପାରସ୍ପରିକ ବୁଝାମଣାରେ ଏହାକୁ ସମାଧାନ ପାଇଁ କୋର୍ଟଠାରୁ ଅନୁମତି ଆଣିଥିଲେ, ମାତ୍ର ଏଥିରେ କୌଣସି ସୁଫଳ ମିଳିନଥିଲା। ଶେଷରେ କୋର୍ଟ ଦୁହିଁଙ୍କ ଛାଡ଼ପତ୍ର ପାଇଁ ଅନୁମତି ପ୍ରଦାନ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।